ଦେଖିବା ତାହେଲେ ରାହୁ ମହାଦଶା ତାଙ୍କର ବା ଓଡ଼ିଶା ମାତାର ବର୍ତ୍ତମାନ ଶେଷ ହୋଇଯାଇଛି। ଏବେ ବୃହସ୍ପତି ମହାଦଶା ଆରମ୍ଭ ହୋଇଛି। ବୃହସ୍ପତି ଯଦି ଦେଖିବା ତାହେଲେ ମିଥୁନ ଲଗ୍ନକୁ ବୃହସ୍ପତି ସପ୍ତମରେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ରାହୁ ବୃହସ୍ପତି ମିଶିକି ଅଛନ୍ତି ଗୁରୁଚନ୍ଦ୍ରାଳ ଯୋଗ। କିନ୍ତୁ ବୃହସ୍ପତି ଜାତକରେ ଓଡ଼ିଶା ଜାତକରେ ଯେହେତୁ ସପ୍ତମରେ ଅବସ୍ଥାନ କରିଛନ୍ତି ଏବଂ ସେ କର୍ମାଧିପତି, ତେଣୁ ବିରୋଧୀ ଦଳମାନେ ମୁଖ୍ୟ ବିରୋଧୀ ଦଳ ଯିଏକି ବିଜେପି ବା ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ଭାବେ ଏକ ପ୍ରଭାବ ପକାଇବ ଏବଂ ସରକାରଙ୍କ ପ୍ରତି ଘାତକ ସାଜିବ। କାରଣ ଜ୍ୟୋତିଷଶାସ୍ତ୍ର ଅନୁସାରେ ସପ୍ତମ ସ୍ଥାନରୁ ବିରୋଧୀ ଦଳ ସମ୍ବନ୍ଧରେ ବିଚାର କରାଯାଏ ଏବଂ ବୃହସ୍ପତି ଗୋଟେ ଶୁଭଗ୍ରହ ହୋଇଥିବାରୁ ମୋରାଲ କରେଜ ବା ଆତ୍ମବଳର ସହିତ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବୃଦ୍ଧି ପାଇବ, ଯାହାକି ଏପ୍ରିଲ ମାସ 14 ତାରିଖ 2023 ମସିହାରୁ ଏକ ଶୁଭ ସୂଚନା ଓଡ଼ିଶା ପାଇଁ ଆସିଛି। କାରଣ ବିରୋଧୀ ଦଳ ଯେଉଁ ଶାସନ କ୍ଷେତ୍ରରେ ବା ଶାସକଙ୍କ ସମୟରେ ସବଳ ଥାଏ ତାହା ଭୂଖଣ୍ଡ ପାଇଁ ଶୁଭ ସୂଚନା ହୋଇଥାଏ। ବୃହସ୍ପତି ଗୋଟିଏ ଶୁଭ ଗ୍ରହ, ତେଣୁ ନିଶ୍ଚିତ ଶୁଭତ୍ୱର ସହିତ ବିରୋଧୀ ଦଳ ଶାସକ ଦଳକୁ ଏକ ଚେକ୍ ଦେବ। ତେଣୁ ଆମେ ଆଶା ରଖୁଛୁ ବୃହସ୍ପତି ମହାଦଶା ଯାହାକି ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ କର୍ମକାରକ ଗ୍ରହ ମଧ୍ୟ ବୃହସ୍ପତି ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତିର ସୂଚନା ଯାହାକି ବହୁତ ପରିମାଣରେ ତା ବୃଦ୍ଧି ପାଇବ ଏବଂ ଆଗାମୀ ଦିନରେ ଥିବା ନିର୍ବାଚନ ଗୁଡ଼ିକରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ରତର ହେବ ଏବଂ ବିରୋଧୀ ଦଳର ଭୂମିକା ସର୍ବାଧିକ ଉତ୍ତମ ରହିବ। ଖାଲି ଯେ ଭାରତୀୟ ଜନତା ପାର୍ଟି ନୁହେଁ, ଯେହେତୁ ସେ ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ତାକୁ ଗଣନା କରାଗଲା ଏବଂ ବର୍ତ୍ତମାନର ନବନିର୍ବାଚିତ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମହାଶୟ, ଯଦି ଆମେ ଦେଖିବା ଏମ୍ ଅକ୍ଷର ବା ମ ଅକ୍ଷରରେ ମଘା ସିଂହ, ସିଂହ ରାଶି ପାଇଁ ବୃହସ୍ପତି ଶୁଭ ଥିବା ସହିତ ସିଂହ ରାଶି ଏକ ଆଟାକିଂ ବ୍ରାଣ୍ଡ, ତତ୍ସହିତ ଓଡ଼ିଶା କ୍ଷେତ୍ରରେ ମଧ୍ୟ ବିରୋଧୀ ଦଳର ଆଟାକିଂ ବ୍ରାଣ୍ଡ, ଦୁଇଟା ଏକ ସମାନ ଦଳ ଭାବେ ଏକ ସୁଯୋଗ ସୃଷ୍ଟି କରୁଛି। ଜ୍ୟୋତିଷଶାସ୍ତ୍ର ଏକ ସୂଚନାମୂଳକ ବିଦ୍ୟା, ଏଇଟା ହେଉଛି ଗୋଚର ଚଳନ, ନିର୍ଦ୍ଦିଷ୍ଟ ଭାବେ କୌଣସି ରାଶିର ବା ଯେଉଁଟା ସାଇଡ଼ରେ ରାଶି ପାଇଁ ଏଇଟା ନଥାଏ, ସାମରିକ ଭାବେ ଥାଏ। ଏତିକି କୁହାଯାଇପାରିବ ଯେ 2023 ବର୍ଷର ନୂଆବର୍ଷ ଯାହାକି ବିଶୁବ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ବା ନୂତନ ଟ୍ରେଣ୍ଡ ସୃଷ୍ଟି ହେଉଛି, ଯାହାକି ରାଜ୍ୟ ପାଇଁ ରାଜ୍ୟବାସୀ ପାଇଁ ଭଲ ରହିବ। ଆଉ ଗୋଟିଏ କଥା ରହୁଛି ଯେ ଅତି ସନ୍ନିକଟରେ ଆଗାମୀ ଭବିଷ୍ୟତରେ ଆମର ରହୁଛି ଉପନିର୍ବାଚନ। ଉପନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ବୃହସ୍ପତି ଗୋଟେ ବ୍ରାହ୍ମଣର ଗ୍ରହ, ସେଠି ତାଙ୍କର ଲଢ଼େଇ ରହୁଛି, ତ୍ରିମୁଖୀ ଲଢ଼େଇ ରହୁଛି, ସେଥିପାଇଁ ବୃହସ୍ପତି ବ୍ରାହ୍ମଣ ବା ଶୁଭ ଗ୍ରହ ହୋଇଥିବାରୁ ଶୁଭ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରହିବ ଏବଂ ବିରୋଧୀ ଦଳ ପାଇଁ ମଧ୍ୟ ଭଲ ରହିବ। ଏବଂ ତାଙ୍କୁ ମଧ୍ୟ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ କେବଳ ଯେ ଶୋଇଥିବା ପୁଅ ଭାଗ ପାଇବ ତାହା ନୁହେଁ, ଆପଣ ଉଦ୍ୟମ ନେଇ ସିଦ୍ଧନ୍ତି କାର୍ଯ୍ୟାଣୀ ନମନ ରଥେଇ ନହି ସୁପ୍ତ ସେ ସିଂହସ୍ୟ ପ୍ରବିଶନ୍ତି ମୂର୍ଖେ ମୃଗା, ଅର୍ଥାତ୍ ଉଦ୍ୟମ ବ୍ୟତୀତ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ, ସେଥିପାଇଁ ବଣରାଜା ସିଂହକୁ ମଧ୍ୟ ଖାଦ୍ୟ ଅନୁସରଣ କରିବାକୁ ପଡ଼େ। ତେଣୁ ଆପଣମାନଙ୍କ ପାଇଁ ଯଦି ସାମରିକ ଓଡ଼ିଶା କ୍ଷେତ୍ରରେ ବିଚାର କରିବାକୁ ଚାହୁଁଛେ, ଆପଣମାନଙ୍କ ଦ୍ୱାରା ବା ବିରୋଧୀ ଦଳମାନଙ୍କ ଦ୍ୱାରା କିଛି ଶୁଭ କାର୍ଯ୍ୟ ହେବା ପାଇଁ ସାଧିତ ହେବା ପାଇଁ ବର୍ତ୍ତମାନ ଓଡ଼ିଶା ମାତାଙ୍କ ଜାତକ ଏକ ଶୁଭ ସୂଚନା ପ୍ରଦାନ କରୁଛି। ତେଣୁ ଆସନ୍ତା ବାଇ ଇଲେକ୍ସନ୍ ବା ଉପନିର୍ବାଚନ କ୍ଷେତ୍ରରେ ମଧ୍ୟ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ରହିବ, ତ୍ରିମୁଖୀ ନୁହେଁ। କାରଣ ବୃହସ୍ପତି ଯିଏ ରହୁଛନ୍ତି ସେ ଜଣେ ବ୍ରାହ୍ମଣ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଯେହେତୁ ରହୁଛି ବ୍ରାହ୍ମଣମାନଙ୍କର ପ୍ରଭାବ ବା ବୃହସ୍ପତିଙ୍କ ପ୍ରଭାବ ଭଲ ରହୁଛି, ସେଥିପାଇଁ ଆପଣଙ୍କର ଲଢ଼େଇ ଅତ୍ୟନ୍ତ ତୀବ୍ରତର ରହିବ ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ବିରୋଧୀ ଦଳ ଭଲ କରିବେ। କିନ୍ତୁ ଆଉ ଗୋଟେ କଥା ରହୁଛି,
କେବଳ ଓଡ଼ିଶା କ୍ଷେତ୍ରରେ ନୁହେଁ, ଓଡ଼ିଶାର ରାଜା ବା ଓଡ଼ିଶାର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଜାତକୁ ଯଦି ଦେଖିବା ତାହେଲେ ଆହୁରି ଗୋଟିଏ ସୂଚନା ଆମକୁ ମିଳିବ। 15/10/1946 ଦିବାଗତ ରାତ୍ର ଗୋଟେ ଜନ୍ମସ୍ଥାନ କଟକ, ମିଥୁନ ରାଶି ମୃଗଶିରା ନକ୍ଷତ୍ର କର୍କଟ ଲଗ୍ନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କେତୁ ମହାଦଶାରେ ବୁଧନ୍ତ ଦଶା ଆରମ୍ଭ ହୋଇଛି, ଯାହାକି 9/4/23 ରୁ 6/4/24 ତେଣୁ କେତୁ ତାଙ୍କ ଜାତକରେ ପଞ୍ଚମରେ ଅଛନ୍ତି। ତାଙ୍କ ଜାତକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜାତକ ମଧ୍ୟ କେତୁଙ୍କ ଦ୍ୱାରା ସେ ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କେତୁରେ ବୁଧ ଆସିଛନ୍ତି, କେତୁଙ୍କର ଦ୍ୱାଦଶ ସ୍ଥାନରେ ବୁଧ ରହିଥିବାରୁ ବେଳେବେଳେ କ'ଣ ହୁଏ ନା ପ୍ଲାନିଂ ପ୍ରୋବ୍ଲେମ୍ ଟିକେ ରହିବ, ସେଥିପାଇଁ ସଚେତନ ରହିବେ ବିରୋଧୀ ଦଳ, ଶାସକ ଦଳ ସଚେତନ ରହିବେ ବା ମୁଖ୍ୟମନ୍ତ୍ରୀ ସଚେତନ ରହିବେ। କେତୁଙ୍କ ଦ୍ୱାରା ତାଙ୍କ ଜାତକରେ 7 ବର୍ଷ ଗୋଟେ ଅଦ୍ୱିତୀୟ ଜାତକ ହୋଇକି ରହିଛି, କିନ୍ତୁ ବୁଧ ଯେହେତୁ ଆସିଛି, ବୁଧ ଦଶାଧିପତି କେତୁଙ୍କର ଦ୍ୱାଦଶରେ ଥିବାରୁ ଏକ୍ସପେନ୍ସିଭ୍ ରହୁଛି, ଯାହାକି 14 ଏପ୍ରିଲ ନୂଆବର୍ଷରୁ ର ଅବ୍ୟବହିତ ପୂର୍ବରୁ 9 ତାରିଖରୁ ଆରମ୍ଭ ହୋଇଛି 6 ଏପ୍ରିଲ ପର୍ଯ୍ୟନ୍ତ। ତେଣୁ ଯଦିଓ ସେ ଉପନିର୍ବାଚନରେ ତାଙ୍କର ଭଲ କରିବାକୁ ଯାଉଛନ୍ତି, ତଥାପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ ଯେ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ। ଆଉ ଗୋଟେ କଥା ରହୁଛି, ଯେହେତୁ ବୁଧ ରହୁଛି, ବୁଧ ଶାସନ କୋଳକୁ କେନ୍ଦ୍ରିତ କରେ ଏବଂ ମିଥୁନ ରାଶିର ଅଧିପତି ମଧ୍ୟ ବୁଧ, ତେଣୁ ଆଗାମୀ ନିର୍ବାଚନର ସୂଚନା ମଧ୍ୟ ରହୁଛି। ଏଇ ଗୋଟେ କଥା ରହିବ। 6 ଏପ୍ରିଲ ପୂର୍ବରୁ ଯେମିତିକି ଆମେ କହିବା କି 2023ରେ ମଧ୍ୟ ନିର୍ବାଚନର ବର୍ଷ ବୋଲି ମାସ ବୋଲି ମଧ୍ୟ ଆମେ କହିବା, ଯଦି ନିର୍ବାଚନ ଆଗାମୀ ମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ହୁଏ ତେବେ ବିରୋଧୀ ଦଳର ଭୂମିକା ବହୁତ ଭଲ ରହିବ, ଏବଂ ଯଦି 6 ଏପ୍ରିଲ ପରେ ହୁଏ ତାହେଲେ ଶାସକ ଦଳ ପାଇଁ ବହୁତ ଭଲ ରହିବ। ଏ ହେଉଛି ମୋସନ୍।